ମାଛ ଧରିବାର ସବୁଠୁ ଖତରନାକ ଉପାୟ, ନୁଡଲିଂ। ଇଏ ମାଛ ଧରିବା ଉପାୟ ଦୁନିଆର ସବୁଠୁ ଅଜବ ଉପାୟ, ଯାହାକୁ ନୁଡଲିଂ କୁହନ୍ତି। ଅସଲରେ ଏଠାକାର ଲୋକ ନିଜ ହାତକୁ ମାଛର ଚାରା ଭଳି ବ୍ୟବହାର କରନ୍ତି। ଏହି ଉପାୟ ସାହାଯ୍ୟରେ ଆପଣ ବହୁତ ବଡ଼ ମାଛକୁ ଧରିପାରିବେ। ନୁଡଲିଂ ପାଇଁ ଶିକାରୀ ତା ହାତକୁ ପାଣିରେ ବୁଡ଼ାଇ ବସି ଯାଇଥାଏ। ଯେତେବେଳେ କୌଣସି ବଡ଼ ମାଛ ତା ହାତକୁ ଗିଳିବାକୁ ଚେଷ୍ଟା କରେ, ସେତେବେଳେ ଶିକାରୀ ତାର ଆର ହାତକୁ ମାଛର ଗାଲିରେ ହାତ ପୂରେଇ ବାହାରକୁ ବାହାର କରି ନେଇ ଆସେ। Blast fishing. Blast ଫିସିଂରେ ଲୋକମାନେ ଛୋଟ ଛୋଟ ବିସ୍ଫୋଟକ ବ୍ୟବହାର କରନ୍ତି। ଏମାନେ ପାଣି ଭିତରକୁ ଗୋଟିଏ ଛୋଟ ବିସ୍ଫୋଟକ ଫିଙ୍ଗି ଦିଅନ୍ତି ଏବଂ ବହୁତ ମାତ୍ରାରେ ମାଛ ଧରା ପଡ଼ିଯାଆନ୍ତି। ଏହି ଭିଡ଼ିଓ କ୍ଲିପ୍ରେ ଆପଣଙ୍କୁ ବ୍ଲାଷ୍ଟ ଫିସିଂର ଗୋଟିଏ ଅଲଗା ଉପାୟ ଦେଖାଯିବ। ଏଠାରେ ମାଛ ଧରାଳିଟି ବୋଟ୍ର ସାଇଡ଼ରେ ଗୋଟିଏ ଏଲ୍ଇଡି ଲଗାଇ ରଖିଛି। ଯେତେବେଳେ ମାଛ ଧରାଳି ପାଣିକୁ ବିସ୍ଫୋଟକ ଫିଙ୍ଗି ଦିଏ, ତାପରେ ଏଇଆ ହୋଇଥାଏ। ايه بسرعه النار! تحت تحت تحت. ମଡ୍ ଫିସିଂ। ଏହି ଫିସିଂ ପାଣିରେ ନୁହେଁ, ଶୁଖିଲାରେ କରାଯାଏ। ଏହି ମଡ୍ ଫିସିଂ କେବଳ ଦକ୍ଷିଣ ଆଫ୍ରିକାରେ କରାଯାଇଥାଏ। ସାଉଥ ଆଫ୍ରିକା ଗୋଟିଏ ବହୁତ ଗରମ ଜାଗା। ଏଠାରେ ବର୍ଷା ପାଣି ନଈ ନାଳ ଠାରୁ ବହୁତ ଜଲ୍ଦି ଶୁଖି ଯାଇଥାଏ। ସେଥିପାଇଁ ଏଠାରେ ସବୁ ପ୍ରକାରର ମାଛ ମରିଯାଆନ୍ତି, କେବଳ ଏଇ ଲଙ୍ଗ ଫିସ୍କୁ ଛାଡ଼ି। ଲଙ୍ଗ ଫିସ୍ ପାଣି ବିନା ଶୁଖିଲାରେ ମଧ୍ୟ ନିଶ୍ୱାସ ନେଇ ବଞ୍ଚି ଯାଇଥାଏ। ପାଣି ଶୁଖିଗଲା ପରେ ଏହି ଲଙ୍ଗ ଫିସ୍ ଖରା ଏବଂ ଶିକାରୀ କବଳରୁ ବଞ୍ଚିବା ପାଇଁ କାଦୁଆ ମାଟି ତଳେ ନିଜର ଘର ବନାଇଥାଏ। ଏହି ଲଙ୍ଗ ଫିସ୍ ଦେହରୁ ଗୋଟିଏ ଏମିତିକା ଅଠାଳିଆ ଲିକ୍ୱିଡ଼ ବାହାରେ, ଯାହାଦ୍ୱାରା ତା ଦେହ ସବୁବେଳେ ଥଣ୍ଡା ରହେ। ଲଙ୍ଗ ଫିସ୍ ବିନା ପାଣିରେ ମାଟି ତଳେ 4 ବର୍ଷ ପର୍ଯ୍ୟନ୍ତ ବର୍ଷାକୁ ଅପେକ୍ଷା କରି ରହିପାରିବ। ଇଲେକ୍ଟ୍ରୋଫିସିଂ। ଫିସିଂର ଏହି ଉପାୟରେ ମାଛକୁ କରେଣ୍ଟର ଝଟକା ଦିଆଯାଇଥାଏ, ଯାହାଦ୍ୱାରା ମାଛ ଘାଇଲା ହୋଇଯାଏ। ତାପରେ ମାଛକୁ ଜାଲ ପକାଇ ବାହାରକୁ ଅଣାଯାଏ। କିନ୍ତୁ ଇଏ ଭାଇ ଲୋକ ଜାଲ ବଦଳରେ ହାତରେ ମାଛ ଧରୁଛନ୍ତି। ଏହାପରେ ବି ଇଏ ଭାଇ ପାଣିରେ ଠିଆ ହୋଇ ଓଦା ହାତରେ କରେଣ୍ଟ ଲାଗିଥିବା ଫିସିଂ ରଡ଼କୁ ଧରି ପକାଇଲେ, ଯାହାଫଳରେ ଅବସ୍ଥା ଏଇଆ ହେଲା। ଦୋସ୍ତ, ଇଏ ଥିଲା ଦୁନିଆରେ ସବୁଠାରୁ ମାଛ ଧରିବାର ଖତରନାକ ଉପାୟ। ଦୋସ୍ତ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ରିସର୍ଚ୍ଚ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଘଣ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ।